ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ମୁଁ ଧନ୍ୟବାଦ ଦେବି ବାଲେଶ୍ୱରର ସମାଜସେବୀ ବନ୍ଧୁମାନଙ୍କୁ। ଗତ ସନ୍ଧ୍ୟାରୁ ଯେଉଁଭଳିଆ ଭାବେ ଦୁର୍ଭାଗ୍ୟଜନକ ଘଟଣା ହେଲା, ତାପରେ ସ୍ଥାନୀୟ ପ୍ରଶାସନ, ରେଳ ବିଭାଗ, ଭାରତ ସରକାରଙ୍କ ଅନ୍ୟାନ୍ୟ ଏଜେନ୍ସି, ଏନ୍ଡିଆର୍ଏଫ୍ ହେଉ, ସେନା ହେଉ, ବାୟୁସେନା ହେଉ, ରେଳ ବିଭାଗର ଅଧିକାରୀମାନେ ରାଜ୍ୟର ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ ମିଶିକି ଆଉ ସ୍ଥାନୀୟ ସ୍ୱୟଂସେବୀମାନଙ୍କ ସାଙ୍ଗରେ ମିଶିକି ରେସ୍କ୍ୟୁ ଅପରେସନ୍ କରିବା କଥା ହେଉ, କିମ୍ବା ବ୍ଲଡ୍ ଡୋନେସନ୍ ଦେବା କଥା ହେଉ, କିମ୍ବା ତାଙ୍କ ପରିବାରଜନଙ୍କୁ ସମ୍ଭାଳିବା କଥା ହେଉ, ଯାହା ପରିବାରରୁ ମୃତକ ହୋଇଛି ତାକୁ ସମ୍ଭାଳିବା ପାଇଁ ପଡ଼ୁଛି, ଯିଏ ଆହତ ହୋଇଛି ତା'ର ପରିବାରମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ୁଛି। ଭାରତ ସରକାର, ରାଜ୍ୟ ସରକାର ଉଭୟ ମିଶିକି ଦାୟିତ୍ୱ ନେଇଛନ୍ତି, ସମସ୍ତଙ୍କୁ ସୁରକ୍ଷିତ କରାଯିବ। ଯେଉଁମାନଙ୍କର ଦୁର୍ଭାଗ୍ୟଜନକ ଘଟଣାରେ ଭଗବାନଙ୍କ ପାଖକୁ ଆତ୍ମା ଗଲା, ତାଙ୍କୁ ରେଳ ବିଭାଗ 10 ଲକ୍ଷ ଟଙ୍କା ଦେବାର ଦାୟିତ୍ୱ ନେଇଛି। ଖୁବ୍ ଶୀଘ୍ର ଇଏ ରିଷ୍ଟୋରେସନ୍ କାମ ସରୁ, ଏଇଟା ସମସ୍ତଙ୍କର ପ୍ରଚେଷ୍ଟା। ରେଳମନ୍ତ୍ରୀ ନିଜେ ଏଠି ଆସିକି ଡେରା ପକେଇକି ଅଛନ୍ତି, ମୁଁ ବି ଆସିକି ତାଙ୍କ ସହଯୋଗୀ ଭାବେ ପହଞ୍ଚିଛି, ଏଠିକାର ମୁଖ୍ୟମନ୍ତ୍ରୀ ବି ଏଠୁ ଏଠି ପରିଦର୍ଶନ କରିକି ଭେଟିକି ଗଲେ। ସମସ୍ତଙ୍କର ଦାୟିତ୍ୱ ୟାକୁ କେମିତି ସ୍ୱାଭାବିକତା ଆଡ଼କୁ ନେବା, ଏଇଟା ଦାୟିତ୍ୱ। ନା ନା, ଏବେ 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 ଏଇ କଥା କି ଆମେ ବୁଝୁଥିଲୁ, ଏବେ ଏବେ ଆମେ କଥା ବୁଝୁଥିଲୁ ଯେ ଏଇଠି ଯେମିତି ଆମେ ଜିଲ୍ଲା ହସ୍ପିଟାଲକୁ ଆସିଥିଲୁ, ଜିଲ୍ଲା ହସ୍ପିଟାଲରେ ଆମେ ପଚାରିକି ଆମେ ବୁଝୁଥିଲୁ ଯେ ସମସ୍ତଙ୍କୁ କ'ଣ କ'ଣ ବ୍ୟବସ୍ଥା କରାଯାଉଛି। ଏଇଠି ବାଲେଶ୍ୱର ରେଳ ଷ୍ଟେସନରେ, ବାହାନଗା ରେଳ ଷ୍ଟେସନରେ ଯେଉଁ 2 ମୂଳ କେନ୍ଦ୍ର ବନିଛି, ଏଇଠି ରେଳ ବିଭାଗ ତରଫରୁ, ଜିଲ୍ଲା ହେଡକ୍ୱାର୍ଟରରେ ସଦର ପ୍ରଶାସନ ତରଫରୁ ସବୁ ପ୍ରକାର ଜାନକାରୀ ସୂଚନା ଦିଆଯାଉଛି। ତାପରେ ବି ଏଇଠି ଆମେ ଉଭୟ ମନ୍ତ୍ରୀ ଅଛୁ, ଏଇଠି ସବୁ ଜିନିଷ ଗୋଟେ ସ୍ତରକୁ ଗଲା ପରେ ଆମେ ଏଠି ଫେରିବୁ। ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି।